ସୁଚେତା ଦେବତା। ଆପଣମାନେ ଦେଖୁଛନ୍ତି କୌଶଲମାଟି.କମ୍, କେ7 ନ୍ୟୁଜ୍। ଧର୍ମଗଡ଼ ଶ୍ରୀ ଜଗନ୍ନାଥ ମନ୍ଦିରରେ ଶ୍ରୀଜୀଉଙ୍କ ନେତ୍ରୋତ୍ସବ କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତ ପ୍ରଭାକର ନନ୍ଦ ଓ ମନ୍ଦିର ପୂଜକ ଭଣ୍ଡେଶ୍ୱର ଆଚାର୍ଯ୍ୟଙ୍କ ଦ୍ୱାରା ବିଧିମତେ ସମସ୍ତ ନୀତିକାନ୍ତି ମଧ୍ୟରେ ପୂଜାର୍ଚ୍ଚନା କରାଯାଇଥିଲା। ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଅଣସର ଗୃହରୁ ବିଧିମତେ ଅଣାଯାଇ ମନ୍ଦିର ଭିତରେ ହିଁ ପୂଜାର୍ଚ୍ଚନା ପରେ ନବଯୌବନ ବେଶ କରାଯାଇଥିଲା। ଏଥର 12 ବର୍ଷ ପରେ ଶ୍ରୀଜୀଉଙ୍କ ନବଯୌବନ ବେଶ ଅନୁଷ୍ଠିତ ହୋଇଛି। ମନ୍ଦିର ଟ୍ରଷ୍ଟର ଉପସଭାପତି ଶ୍ରୀ ତୁଷାର ରଞ୍ଜନ ପଟ୍ଟଯୋଶୀ ଓ ତାଙ୍କର ଧର୍ମପତ୍ନୀ ସଂଯୁକ୍ତା ପଟ୍ଟଯୋଶୀ କର୍ତ୍ତା ଭାବେ ପୂଜା କାର୍ଯ୍ୟ ତୁଲାଇଥିବା ବେଳେ ଟ୍ରଷ୍ଟର ବରିଷ୍ଠ ସଦସ୍ୟ ହିମାଂଶୁ ଶେଖର ମୁଣ୍ଡ, ଉପସଭାପତି ତୁଷାର ରଞ୍ଜନ ପଟ୍ଟଯୋଶୀ, ବିଦ୍ୟାଧର ସାହୁ, ସୁରେଶ ଚନ୍ଦ୍ର ମୁଣ୍ଡ, ଧରଣୀଧର ଧଙ୍ଗଡ଼ାମାଝୀ, ସନ୍ତୋଷ ମେହେର, ଲକ୍ଷ୍ମୀକାନ୍ତ ଖମାରୀ, ଲଳିତ ଅଗ୍ରୱାଲ, ରାମଚନ୍ଦ୍ର ପାଣିଗ୍ରାହୀ, ଜଗବନ୍ଧୁ ମିଶ୍ର ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଆସନ୍ତା ସୋମବାର ଦିନ ରାଜ୍ୟ ସରକାରଙ୍କ ଗାଇଡଲାଇନ ଅନୁଯାୟୀ କୋଭିଡ କଟକଣା ମଧ୍ୟରେ ମନ୍ଦିର ପରିସର ମଧ୍ୟରେ ଶ୍ରୀଜୀଉଙ୍କ ରଥଯାତ୍ରା ଅନୁଷ୍ଠିତ ହେବ। କଳାହାଣ୍ଡିରୁ ବିଦ୍ୟାଧର ସାହୁଙ୍କ report. Thanks for watching. Drop a like, leave a comment, share, and don't forget to subscribe. www.kaushalmati.com.